नमस्कार अपराह्नर गुरुत्वपूर्ण खबर सह अपडेट 3 बुलेटिन को स्वागत करुछि मु बापी खबर आरंभ करबा हेडलाइन छरु एक्शन मोड रे दिल्ली सीबीआई एककालीन 150 टी स्थान रे चढ़ाव कला सीबीआई विशेष करी रेलवायो कोइला विभाग रे एकाधिक ऑफिस से सीबीआई स्कैनर रे रुचि बौद्धरे मर्मन्तुत सड़क दुर्घटना बाइक को धक्का देला बाइक दुर्घटना रे जनकर मृत्यु दुई जन गुरुतर आहत कंधमाल रे पुणी जननी यंत्रणा ऑटो रे प्रसव कले महिला प्रशासन रो परिवार पुनिया कुनी प्रश्न उठाइले परिवार लोके विजिलांस जेल रे वाणिज्य कर अधिकारी 10,000 टंका लांच नेबा बेले धरिला विजिलांस जीएसटी ओ वाणिज्य कर पैठ करबा पई नेउथिले लांच ब्रह्मपुर रे भावनीय घटना भूल इजेक्शन जोगु गला बालक रो जीवन घटनास्थल रे एबे भी लागी रही छी उत्तेजना प्रथम खबर को ब्रह्मपुर गेट बाजार एक घरे हॉस्पिटल ले कार्यरत जने नर्स भूल इंजेक्शन दबा द्वारा नाबालक मृत्यु हुई बारंबार यही अमित हॉस्पिटल यहपर घटना ही आसूसी आउ ए प्रति प्रशासन रे भी निगा नहीं आज ब्रह्मपुर टाउन थाना अंतर्गत गेट बाजार छक निकट अमित हॉस्पिटल ले चिकित्सित तो नाबालक मृत्यु घटी बोली थाना अभियोग हुई गेट बाजार अंचल में मालेशु सेठी 12 वर्ष पुओ के नागराज तंटी में किसी समस्या जो बेक फुरी से खाइबार भी असुविधा अनुभव करते चिकित्सापी 5 दिन ते मालेशु पुओ को गेट बाजार निकटस्थ अमित हॉस्पिटल ले भर्ती करते शुक्रवार दिन तंटी अस्त्रोपचार कर तेज नागराज शरीर में प्रबल जंत्रणा होता देखि से समय से ड्यूटी जने नर्स को कही एक इंजेक्शन देते इंजेक्शन नेबार किसी समय पर पिलाटी चेताशून्य हो पड़ता पर डाक्तर मृत्यु घोषणा करते पर लोके पुअर चिकित्सा डाक्तर अवहेला और भूल इंजेक्शन देवर मृत्यु घटी अभियोग कर गणमाध्यम मेडिकल कर्तृपक्ष को जोजोग करने ज्वर आसवापर पारासीटामल इंजेक्शन दि जाइए इंजेक्शन देवापर कौन से कारण मृत्यु घटी तेज पर मेडिकल उत्तेजना सृष्टि खबर पाई टाउन थाना अधिकारी सुरेश चंद्र त्रिपाठी एसआई सूर्यचंद्र पाढ़ी और एएसआई ज्ञानरंजन बेहरा घटनास्थल में पहुंचे उत्त्यक्त परिवार लोक बुझासुझा करने शव व्यवच्छेद होगा पर प्रकृत तथ्य जना पड़े बोली कहते निजर भक्त को प्रवचन देवाई व्याघ्र हो पड़े भंड सारथी ओरफ संतोष रावल एथपाय अनुमति देवा से हाइकोर्ट के द्वारस्थ होती जेल्रु मुकुवा बेले कोर्ट ताकि किसी सर्त रखी था से सर्त अनुजाई जेल्रु मुकुवा पर सारथी कौन स्थान को प्रवचन दे पारे ना एपरिकी भक्त को एकाठी करें ना यहाद्वारा घोर आर्थिक संकट देखाई तेज भंड बाबा 4 वर्ष धरी जेल रही आर्थिक पिस्थित एवं खराब हो जाएगी एपरिकी घर भड़ा देवाई पाखे अर्थ थी ना प्रवचन रोजगार एकम्र मध्यम हो से सर्त कोहल कर अनुमति देवा सारथी भी हाइकोर्ट में आवेदन कर श्रीमंदिर चतुर्पाश्वर 75 मीटर उच्छेद प्रक्रिया आज जारी रही है गतकाल एमआर मठ रघुनंदन पाठागार पूरा मटी में मिशि आज बणियापटे उच्छेद होठार पखापाखि 11 सुना दुकान अच्छी प्रशासन एक दुकानी मान पूर्व आलोचना एथसहित जराजीर्ण अवस्था या एमआर मठर अन्य कोठा भांगिज गादी स्थल रमआर मठ परिसर या अलंकार दोकानगुड़ी उच्छेद करने को नोटिस को नहीं दोकानी मैंने प्रश्न उठाई सामग्री स्थानातर पर कम समय दि जाइर अधिक समय देवाक दावी कर उच्छेद प्रशासन कड़ा सुरक्षा व्यवस्था ग्रहण कर 30 प्लाटून पुलिस फोर्स मुतयन कर तेज श्रीमंदिर सम्मुखें शह शह वर्ष धरी दंडायमान एमआर मठ को जिला प्रशासन पक्ष उच्छेद बेले किसी गुप्त कोठरी नजर को आपरतल हो 6 रहस्यजनक अंधार कोठरी जमापड़ा एवं भी से रहस्य कोठरी को नहीं सस्पेन्स जारी रही
ଆସିବା ପରବର୍ତ୍ତୀ ଖବରକୁ। ବୋଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ ପିକଅପ୍, 2 ଘଣ୍ଟା ଧରି ଚାପି ହୋଇ ଫସି ରହିଲେ ଡ୍ରାଇଭର। ସୂଚନା ମୁତାବକ ବୌଦ୍ଧ ଜିଲ୍ଲା 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ବୀରା ନରସିଂହପୁର ନିକଟରେ ବୌଦ୍ଧ ପଟୁ ଆସିଥିବା ଏକ ବୋଲେରୋ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା, ଫଳରେ ଡ୍ରାଇଭର ଗାଡ଼ିରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରାୟ 2 ଘଣ୍ଟା ପରେ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ବୌଦ୍ଧ ଜିଲ୍ଲାର ହରେକୃଷ୍ଣପୁର ଯାତ୍ରୀ ବିଶ୍ରାମଗାର ସମ୍ମୁଖରେ ଦୁର୍ଘଟଣାରେ ଚାଲିଯାଇଛି ଜଣଙ୍କର ଜୀବନ ଓ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ହେଲେ ମନମୁଣ୍ଡାର ଶିବପ୍ରସାଦ ସ୍ୱାଇଁ। ସୂଚନା ଥାଉ କି ମନମୁଣ୍ଡା ନୟାଗଡ଼ ଅଭିମୁଖେ 2 ବାଇକ୍ରେ 6 ଜଣ ବ୍ୟକ୍ତି ଆସୁଥିଲେ। ଭାରସାମ୍ୟ ହରାଇ ଗୋଟିଏ ଗାଡ଼ି ହରେକୃଷ୍ଣପୁରୀ ଯାତ୍ରୀ ବିଶ୍ରାମଗାର ସମ୍ମୁଖରେ ଦୁର୍ଘଟଣା ଘଟିଥିଲା, ଫଳରେ ଚାଳକ ଶିବପ୍ରସାଦ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଆହତକୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ଆସିବା ପରବର୍ତ୍ତୀ ଖବରକୁ। ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ପଞ୍ଚାୟତର ନାଡ଼ାପଟାଙ୍ଗ ପୋଇଲା ସାହିର ଯୁଗଳ କିଶୋର ମଲ୍ଲିକ ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ସୂଚନା ଅନୁଯାୟୀ ଯୁଗଳ କିଶୋର ତାଙ୍କ ସ୍ତ୍ରୀ ଉଭୟ ମିଶି ଗାଈ ଗୋଠ ଚରାଇବାକୁ ସୀତାପଡ଼ି ନିକଟକୁ ଆସିଥିଲେ। ଗଛରୁ ଡାଳ ହାଣି ଗାଈମାନଙ୍କୁ ଖାଇବାକୁ ଦେବାବେଳେ ଗଛ ଉପରେ ଓହଳିଥିବା ବିଦ୍ୟୁତ ତାର ଗଛ ସାରା ସଟ୍ ହେବା ଫଳରେ ଯୁଗଳ କିଶୋର ବିଦ୍ୟୁତ ଆଘାତ ପାଇ ଅଚେତ ହୋଇ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଦମକଳ ବାହିନୀ ଉଦ୍ଧାର କରି ଯୁଗଳଙ୍କୁ ବାଲିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ଦାରିଙ୍ଗବାଡ଼ିରେ ଗାଧୋଇବାକୁ ଯାଇ ବିଦ୍ୟୁତ ଆଘାତରେ 2 ଜଣ ଯୁବକଙ୍କ ମୃତ୍ୟୁ ଓ 2 ଜଣ ଆହତ ହୋଇଥିବା ଖବର କେଇ ଘଣ୍ଟା ନ ପୂରୁଣୁ ପୁଣି ଆଉ ଜଣେ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟଣାକୁ ସ୍ଥାନୀୟ ଲୋକମାନେ ବିଦ୍ୟୁତ ବିଭାଗର ଅସାବଧାନତାକୁ ଦାୟୀ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଜଙ୍ଗଲ ପରିପୂର୍ଣ୍ଣ ଥିବାରୁ କିଛି ଗଛଡାଳ ଉପରେ ବିଦ୍ୟୁତ ତାର ଖୁଣ୍ଟ ଝୁଲିଥିବାରୁ ଏଭଳି ଘଟଣା ଘଟୁଥିବା କୁହାଯାଉଛି। ବିଦ୍ୟୁତ ବିଭାଗ ରକ୍ଷଣାବେକ୍ଷଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ଦର୍ଶାଉଥିବା ବେଳେ ଠିକ୍ ଭାବରେ ମରାମତି ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ଘଟଣା ଘଟୁଥିବା ଲୋକମାନେ ପ୍ରକାଶ କରିଛନ୍ତି। ତାଙ୍କେ ଗାଈ ଚରାଉଥିଲେ ସାର୍, ଆଉ ଏଠୁ ଗାଈ ଗୋରୁ ପାଇଁ ସେ ଡାଳ ହାଣି ଦେଉଥିଲେ, ସେଠୁ ତାଙ୍କୁ କରେଣ୍ଟ ସଟ୍ ହେଇକରି ସେ କୋଉ ପାଖରେ ହେଲା ଏଇଟା? ସୀତାପଡ଼ି ଘାଟିରେ। ତାଙ୍କ ଘର କୋଉଠି? ନାଡ଼ାପଟାଙ୍ଗ ପୋଇଲା ସାହି। ଯେଉଁ ଲୋକ ମୃତ୍ୟୁ ହେଲେ ତାଙ୍କର କୋଉଠି କିଏ କିଏ ଅଛନ୍ତି? ତାଙ୍କର କିଏ ନାହାନ୍ତି ସାର୍, ସେ ଝିଅ ପାଇଁ କିଛି ସହାୟତା ମିଳୁ। ଆମର ଗାଁ ହେଉଛି ନାଡ଼ାପାଟାଙ୍ଗ ସାର୍, ଶାଶୁଘରକୁ ମୁଁ ନାଡ଼ାପାଟାଙ୍ଗ ଯାଇଥିଲି, ହେଲେ ବାପା ଘରେ ଆସିକି ସୀତାପଡ଼ରେ ରହୁଥିଲେ, ଆଉ ଏମିତି ହେଇକି ଗୋରୁ ଚରେଇ ଯାଇଥିଲୁ ଆମେ 2 ଜଣ। ତାପରେ ସେ ଯାଇକି ଗଛ ଉପରେ ଚଢ଼ିଲେ, ତାପରେ ସେ ଡାଳଟା ହାଣୁଥିଲେ, ତାପରେ ସେ କରେଣ୍ଟ ତାରଟା କେମିତି ଖସିଥିଲା ନା କ'ଣ ସେଇଟା ତା ଦେହକୁ ଲାଗିଗଲା, ଆଉ ଲାଗିବାରୁ କରେଣ୍ଟ ସଟ୍ ହେଲେ ଆମେ 2ଟା ବେଳକୁ ନା କ'ଣ ଇଏ ହେଇଥିବ ସାର୍, ତାର ଆମେ ଆସିବାର 4ଟା ଅଧେ କି କ'ଣ ହେଇଥିବ। କେନ୍ଦୁଝର ଜିଲ୍ଲାକୁ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ 2 ଦିନିଆ ଗସ୍ତ ଆରମ୍ଭ ହୋଇଛି। ପ୍ରଥମ ଦିନରେ ମନ୍ତ୍ରୀ ଯୋଡ଼ା ପୌରପାଳିକା ସଭାଗୃହରେ ଯୋଡ଼ା ଖଣି ମନ୍ତ୍ରିମଣ୍ଡଳ ସମସ୍ତ ଖଣି ଲିଜ୍ଧାରୀଙ୍କ ସହ ବିଶେଷ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଖଣି ସଚିବ ଆର୍କେ ଶର୍ମା, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ରାସ୍ତା ଖରାପ କାରଣରୁ ଖଣି କମ୍ପାନୀମାନଙ୍କରେ ଖଣିଜ ପଦାର୍ଥ ପରିବହନରେ ଅସୁବିଧା ଭୋଗ କରୁଥିବା ପ୍ରକାଶ କରିଥିଲେ। ତେବେ ଖଣି କମ୍ପାନୀମାନେ ନିଜର ପାରିପାର୍ଶ୍ୱିକ ପାଣ୍ଠିରେ କିପରି ବିନିଯୋଗ କରୁଛନ୍ତି ସେ ନେଇ ଆଲୋଚନା ହୋଇଥିଲା। ଜିଲ୍ଲାରେ DMF ପାଣ୍ଠିର ଉପଯୋଗ ଉପରେ ଜିଲ୍ଲାପାଳ ବୈଠକରେ ତଥ୍ୟ ଉପସ୍ଥାପନା କରିଛନ୍ତି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଥିବାରୁ ସାଧାରଣ ଲୋକ କିପରି ସମସ୍ତ ସରକାରୀ ଯୋଜନାର ସୁଫଳ ପାଇପାରିବେ ସେ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି। ପୁରା ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ ଆମେ ଯେଉଁମାନେ ଖଣି ମାଲିକ ଅଛନ୍ତି, ଯେଉଁମାନେ ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଆମ ଖଣି ବିଭାଗର ଅଫିସର, କଲେକ୍ଟର, ଜିଲ୍ଲା ଏଠି ଯେଉଁ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସରକାରୀ ଅଫିସରମାନଙ୍କୁ ଡାକି ଗୋଟିଏ ରିଭ୍ୟୁ କରୁଥିଲୁ, ଏବଂ ସେଇଠି ରିଭ୍ୟୁରେ ଖଣି ମାଲିକଙ୍କର କ'ଣ ପ୍ରୋବ୍ଲେମ୍ ଅଛି ମାଇନ୍ ଭଲ ଭାବରେ ଚଲାଇବା ପାଇଁ, ଏବଂ ସୋସିଆଲ୍ ରେସ୍ପନ୍ସିବିଲିଟି ଅଛି କ'ଣ ତାଙ୍କର ଲୋକ ପାଇଁ, ତାଙ୍କ ବିଷୟରେ ସେ ରିଭ୍ୟୁରେ ଆଲୋଚନା ହେଲା। ଏବଂ ଯେଉଁମାନେ ଅଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ସେମାନଙ୍କର ମଧ୍ୟ ସେମାନେ ତାଙ୍କ ପ୍ରୋବ୍ଲେମ୍ କହିଲେ, ଗୋଟେ ରାସ୍ତା ଯେଉଁ କନେକ୍ଟିଭିଟି ନାହିଁ, ଅନ୍ୟାନ୍ୟ କଥା ସେମାନେ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ଇଣ୍ଡଷ୍ଟ୍ରି ଚଲାଇବା ପାଇଁ, ଏ ବିଷୟରେ ସେ ମଧ୍ୟ
ଆଲୋଚନା କରାଗଲା ଏବଂ ଆମର କଲେକ୍ଟର ମଧ୍ୟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ଅଛି ସେ ବିଷୟରେ ମଧ୍ୟ ତାଙ୍କର ପ୍ରୋଜେକ୍ସନ୍ ଦେଖାଇଲେ ଏବଂ କୋଉଣ ଜିଲ୍ଲା ପାଇଁ କରି ଅଛି ତାଙ୍କର କେତେ ଯେଉଁ ଫଣ୍ଡସ୍ ଅଛି ତାଙ୍କୁ ଯାହା ଖର୍ଚ୍ଚ କରିଛନ୍ତି ଏବଂ ଯାହା ଖର୍ଚ୍ଚ ହେଇନି ତାକୁ କେଉଁ ପ୍ଲାନିଂ ଅନୁସାରେ କରିବେ ତାହା ମଧ୍ୟ ତାଙ୍କର ପ୍ରୋଜେକ୍ସନ୍ ଦେଖାଇଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟିରେ ଅଟୋରେ ମହିଳା ପ୍ରସବ ଘଟଣାକୁ ମନରୁ ନ ଲିଭୁଣୁ ପୁଣି ଆଉ ଜଣେ ମହିଳା ଅଟୋରେ ଆସି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶିଶୁ ସନ୍ତାନକୁ ପ୍ରସବ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ପ୍ରକଟ କରିଛି। ଗତକାଲି ବାଲିଗୁଡ଼ା ଅନ୍ତର୍ଗତ ଜକିକିଆ ଗ୍ରାମର ବାପି ଦିଗାଳଙ୍କ ସ୍ତ୍ରୀ ଜୋସନା ଦିଗାଳଙ୍କ ପ୍ରସବ ବେଦନା ବଢ଼ିବାରୁ ତାଙ୍କୁ ଏକ ଅଟୋ ଯୋଗେ ବାଲିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ବାଟରେ ଆଣିବା ବେଳେ ଜୋସନା ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଅଟୋ ଭିତରେ ଏକ ଶିଶୁ ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାକି ପ୍ରଶାସନର ଦୁର୍ବଳତାକୁ ଏବେ ପଦାରେ ପକାଇଛି। ଯଦି ପ୍ରଶାସନ ଗର୍ଭବତୀ ମହିଳାମାନଙ୍କ ପାଇଁ ସମସ୍ତ ସୁବିଧା ଯୋଜନା କରାଉଥିବା ଢିଣ୍ଡିମ ପିଟୁଥିବା ବେଳେ ଅଟୋରେ ମହିଳା ପ୍ରସବ କରିବା ଏକ ନିନ୍ଦନୀୟ ଘଟଣା ଅଟେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା ଅନ୍ତର୍ଗତ ଭରତପୁର ଗାଁରେ ଦୁଇ ଜଣଙ୍କ ଘରୁ ଗ୍ରିଲ୍ କାଟି ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଡକାୟତ ହୋଇଛି। ଡକାୟତଙ୍କ ଆକ୍ରମଣରେ ଚାରି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଭରତପୁର ଗାଁର ହାଡ଼ିବନ୍ଧୁ ସାହୁଙ୍କ ଘରେ ପାଞ୍ଚରୁ ଉର୍ଦ୍ଧ ଡକାୟତ ଘରର ଗ୍ରିଲ୍ କାଟି ଭିତରକୁ ପ୍ରବେଶ କରିଥିଲେ। ହଠାତ୍ ଘରଲୋକେ ଉଠିବାରୁ ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଘରେ ଥିବା ଟଙ୍କା ସୁନା ଗହଣା ସବୁ ଲୁଟି ନେଇଥିଲେ। ସେହିଭଳି ଭାବେ ସେହି ଗାଁର ଅଲେଖ ସାହୁଙ୍କ ଘରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଭିଯୁକ୍ତ ଡକାୟତମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଶତାଧିକ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ଆରକ୍ଷୀ ଅଧିକ୍ଷକ ନୀତିଶ ଶେଖର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ଦାବି ପରେ ପୋଲ କାର୍ଯ୍ୟ ଆରମ୍ଭ ହୋଇଛି, ହେଲେ ନିର୍ମାଣ କାର୍ଯ୍ୟ ଅବଧି ସରିଥିଲେ ମଧ୍ୟ କାର୍ଯ୍ୟ ଶେଷ ହୋଇପାରୁନି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 20 ଗାଁର ଲୋକେ। ବାରମ୍ବାର ଦାବି ସତ୍ତ୍ୱେ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଲୋକଙ୍କର ଅସନ୍ତୋଷ ଏବେ ବଢ଼ିବା ଲାଗିଛି। ଏଥିପାଇଁ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିବା ସହ ଖୁବ୍ ଶୀଘ୍ର ପୋଲ କାର୍ଯ୍ୟ ଶେଷ କରିବା ପାଇଁ ଦାବି କରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ। ଏ ହେଉଛି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ରାଜନଗର ବୈତରଣୀ ନଦୀ ଉପରେ ନିର୍ମାଣ ହେଉଥିବା ସେତୁ। ପୋଲ ନଥିବା କାରଣରୁ ଆଖପାଖ ଅଞ୍ଚଳର 20 ଗ୍ରାମର ଲୋକେ ଯାତାୟତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି 2011 ସେତୁ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2015 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମୂଲ୍ୟରେ ଆରମ୍ଭ ହୋଇଥିବା ଏହି ସେତୁ କାର୍ଯ୍ୟ 2017 ଶେଷ ହେବାର ଥିଲା। ମାତ୍ର ନିର୍ମାଣ ଅବଧି ସରିବାର 2 ବର୍ଷ ବିତିଯାଇଥିଲେ ମଧ୍ୟ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନାହିଁ। ସେତୁର ପାର୍ଶ୍ୱବାଡ଼ ଏବଂ ପୋଲ ସଂଲଗ୍ନ ରାସ୍ତା ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏଥିସହିତ ସେତୁ ଅପରପାର୍ଶ୍ୱରେ ଥିବା ଏକ ନାଳ ଉପରେ ପୋଲ ନିର୍ମାଣ ହେଉନଥିବାରୁ ଯାତାୟତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଯେହେତୁ କି ଏଇଟା ଏକ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା, ସେ ଆଜି ପର୍ଯ୍ୟନ୍ତ ସେହି ସେତୁକୁ ମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି। କ'ଣ ହେଇଛି ସେ କଣ୍ଟ୍ରାକ୍ଟର ହିଁ ଜାଣିଛି ଆଉ ଗଭର୍ଣ୍ଣମେଣ୍ଟ ହିଁ ଜାଣିଛି, ବୁଝିଲେ। ତେଣୁକରି ଲୋକଙ୍କ ଯିବା ଆସିବା ବହୁତ ବାଧାପ୍ରାପ୍ତ ବି ହେଉଛି। ଯେମିତି ଆଜିକି 5-7 ବର୍ଷ ହେଲାଣି ମାନେ କମ୍ପ୍ଲିଟ୍ ହେଇପାରୁନି, କିନ୍ତୁ ବୈତରଣୀ ନଦୀ ପୋଲ ହେଇପାରୁନି ସମ୍ପୂର୍ଣ୍ଣ, ଯାହାଫଳରେ ସେମାନେ 30-60 କିଲୋମିଟର କେଉଁଝର ଯିବେ, ନହେଲେ 30 କିଲୋମିଟର କରଞ୍ଜିଆ ଯିବେ, ଆଉ ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପୋଲ ତାମାନେ ଅବଶ୍ୟ 80-90% ସରିଯାଇଛି, କିନ୍ତୁ ଆଉ 10% ଖଣ୍ଡେ ଆପ୍ରୋଚ୍ ରୋଡ଼ ତାମାନେ ବାକି ରହିଛି। ସେ ଆପ୍ରୋଚ୍ ତାମାନେ ତାର ପୋଲ ଛୋଟ ପୋଲ ହୋଇପାରୁନି, କି ପଇସା ଆସୁନି, କି ତାର ସରକାରର ଦୋଷ, କି କଣ୍ଟ୍ରାକ୍ଟର ଦୋଷ, ଆମେ କିଛି ଜାଣିପାରୁନୁ। ବର୍ଷା ପାଣି ନଦୀ ଉପରେ ଆସିବା ଯୋଗୁଁ ଅସ୍ଥାୟୀ ରାସ୍ତା ବୁଡ଼ି ଯାଉଥିବାରୁ ପୋଲ ଅପରପାର୍ଶ୍ୱ ଗାଁ ଲୋକେ ରାଜନଗର ଓ କେନ୍ଦୁଝର ଯିବା ପାଇଁ 25-30 କିଲୋମିଟର ବୁଲିକି ଯିବାକୁ ପଡୁଥିବା କହିଛନ୍ତି। ଅର୍ଦ୍ଧ ନିର୍ମିତ ପୋଲ ଉପରେ କେବଳ 2-ଚକିଆ ଯାନବାହନ ଚଳାଚଳ କରିପାରୁଛି। ଆଖପାଖ ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟସେବା, କଲେଜ, ସ୍କୁଲ ଓ ବାଣିଜ୍ୟ କ୍ଷେତ୍ରରେ ରାଜନଗର ଉପରେ ନିର୍ଭରଶୀଳ ଅଟନ୍ତି। ସେତୁ ଉପରେ ବଡ଼ ଗାଡ଼ି ଯାତାୟତ କରିପାରୁନଥିବାରୁ ଲୋକେ କୌଣସି ଗୁରୁତର ଅସୁବିଧାର ସମ୍ମୁଖୀନ ହେଲେ ବହୁ ବାଟ ବୁଲିକି ଯିବା ସହ ହଇରାଣ ହରକତ ହେଉଥିବା କହିଛନ୍ତି। ତେବେ ସେତୁ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବା ସହ ସେତୁ ଅପରପାର୍ଶ୍ୱରେ ଥିବା ନାଳ ଉପରେ ଏକ ପୋଲ ନିର୍ମାଣ କରାଗଲେ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତି ବୋଲି କହିଛନ୍ତି। ଆଉ କାମ ଚେକ୍ କରିବାକୁ ପଡ଼ିବ, ତାର ଏକ୍ଜାକ୍ଟ ଇସ୍ୟୁ ମୋତେ ବୁଝିକି ମୋତେ ତା ବିଷୟରେ ମୁଁ ଆପଣଙ୍କୁ ମୁଁ କହିପାରିବି ତା ବିଷୟରେ। ଏ ସମସ୍ୟା ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳ ଅଶିଷ ଠାକରେଙ୍କୁ ପଚାରିବାରୁ କିପରି ଖୁବ୍ ଶୀଘ୍ର ପୋଲ କାର୍ଯ୍ୟ ଶେଷ ହୋଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। କେଉଁଝରରୁ ଅଭିମନ ରାଉତଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।
ଅପଡେଟ୍ 3 ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।